ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆପଣମାନଙ୍କ ପାଇଁ ଅତି ସୁନ୍ଦର ଭିଡ଼ିଓ ନେଇ ଆସିଛି। ତ ଯେଉଁଥିରେ ଜବ୍ ରିଗାର୍ଡ଼ିଂ ପୁରା 13,000ରୁ ଅଧିକ ପୋଷ୍ଟ ରହିଛି, ତ ସେଇ ବିଷୟର ନୋଟିଫିକେସନ୍ ଗୋଟେ ଆସିଯାଇଛି। ତ ଯେଉଁଟା ସମସ୍ତେ ଚାହୁଁଥିଲେ, ଖୁବ୍ ଶୀଘ୍ର ସେ ପୋଷ୍ଟ ବି ଆସିଯାଇଛି। ତ ତା'ର ଡେଟ୍ ବି ଆରମ୍ଭ ହୋଇଯାଇଛି, ଆପ୍ଲାଏ ଡେଟ୍ ବି ବହୁତ ଶୀଘ୍ର ହିଁ ଆରମ୍ଭ ହୋଇଯାଇଛି। ତ ଦେଖିପାରୁଥିବେ ଯେ ଏଇଠି ଯେଉଁ ଅଛି, ଏଇ ଜାଗାରେ 1/9/2025ରୁ 21/9 ପର୍ଯ୍ୟନ୍ତ ସମୟ ଅଛି, ମାନେ ଆପ୍ଲାଏ ଆରମ୍ଭ ହୋଇସାରିଛି। ତ ଏହା ପୂର୍ବରୁ ଆପଣମାନେ ଆଇବିପିଏସ୍ର ଯେମିତି ରେଜିଷ୍ଟର କରିଥିବେ କିମ୍ବା ଆପଣ ଯଦି ପକାଇଥିବେ, ତ ତାହେଲେ ସେଠି ଆପଣ କରେକ୍ସନ୍ କରିପାରିବେ। ତ କିଛି ଅସୁବିଧା ନାହିଁ। ତ ଆପଣମାନଙ୍କର ଟୋଟାଲ୍ ଡିଟେଲ୍ସ ଆପଣମାନଙ୍କୁ ଏଠି ଦେଇସାରିଛି। ତ ଆପଣମାନେ ଖାଲି ଆପ୍ଲାଏ କରିବା ପାଖରେ କଥା, ପଢ଼ିବା ପାଖରେ କଥା। ଟୋଟାଲ୍ ସେସବୁ ଆମର ଧ୍ୟାନ ନାହିଁ, ବର୍ତ୍ତମାନ ଦେଖିବା ନାହିଁ। ତ ଏକ୍ଜାମ୍ ହିଁ କେବଳ ଡିସେମ୍ବର, ନଭେମ୍ବର ଡିସେମ୍ବରରେ ଏକ୍ଜାମ୍ ରହିବ। ତ ସେଇଟାକୁ ଫୋକସ୍ କରି ଆମେ ପଢ଼ିବା। କିନ୍ତୁ ଏବେ ଆପ୍ଲାଏ ହିଁ ଚାଲିଛି, ଆପ୍ଲାଏ କରିଦେବା। ଆଉ ମାତ୍ର ଅଳ୍ପ ଦିନ ରହିଛି ଏକ୍ଜାମ୍କୁ। ଯଦି ଇଏ ସେପ୍ଟେମ୍ବର ହୁଏ, ଅକ୍ଟୋବର, ନଭେମ୍ବର, ମାନେ ଗୋଟେ ମାସ ମଝିରେ ରହୁଛି, ତ ପରୀକ୍ଷା ବି ହେଇଯିବ। କିନ୍ତୁ ବର୍ତ୍ତମାନ ଲକ୍ଷ୍ୟ ଅଛି ଯେ ଏ ଯେହେତୁ ଅଲ୍ ଇଣ୍ଡିଆ ପୋଷ୍ଟ, ଆପଣମାନେ ଓଡ଼ିଶାରେ ଚାରିବାଟେ ତ ପକାଇ ପାରିବେ, କିନ୍ତୁ ଓଡ଼ିଶା ଉପରେ ଟିକେ ଫୋକସ୍ କରିବା ଏବଂ ଓଡ଼ିଶାରେ କେତେ ପୋଷ୍ଟ ରହିଛି ଅତି ସଂକ୍ଷିପ୍ତରେ ନୋଟିଫିକେସନ୍ ପଢ଼ିଦେବା। 70 ପେଜର ଇଏ ଦେଖିପାରୁଥିବେ, ଟୋଟାଲ୍ 70 ପେଜର ଗୋଟେ ନୋଟିଫିକେସନ୍ଟା ରହିଛି। ତ ସବୁଗୁଡ଼ା ପଢ଼ିବା ସମ୍ଭବ ନୁହେଁ, ଅତି ସଂକ୍ଷିପ୍ତରେ ଆମେ ପଢ଼ିକି ଜାଣିନେବା। ତ ଏଇଠି ଆମେ ଜାଣିବା କ୍ୱାଲିଫିକେସନ୍ କ'ଣ ରହିଛି ନା ଗ୍ରାଜୁଏସନ୍ ରହିଛି। ତ ଗ୍ରାଜୁଏସନ୍ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଟିକେ କ୍ୱାଲିଫିକେସନ୍ ଉପରକୁ ଯିବା। ତ ଏଇଠି ରହିଛି ଆପଣଙ୍କର କ୍ୱାଲିଫିକେସନ୍। ତ ଯେହେତୁ ବହୁତ ବଡ଼ ନୋଟିଫିକେସନ୍ଟା, ଟିକେ ଖୋଜିବା ପାଇଁ ସମୟ ଲାଗୁଛି। ତ ଏଇଠି ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ତ ପ୍ରଥମ ଅଛି ଓ ଏ ପାଇଁ ରହିଛି bachelor of degree in any discipline from a recognized university। ତାହେଲେ ଏଇଟା ତ ଗ୍ରାଜୁଏସନ୍ ଲେଭେଲରେ ପୋଷ୍ଟ। ତାପରେ ସ୍କେଲ୍ ୱାନ୍ରେ ମଧ୍ୟ ରହିଛି ସେଭଳିଆ, ସେଇ ଗ୍ରାଜୁଏସନ୍ ପୋଷ୍ଟ ରହିଛି। ଆଉ ତା ଭିତରେ ଅନ୍ୟାନ୍ୟ ସବୁ ମାଗିଛି, ଯେମିତି ଏଜି ଥିବ, ହର୍ଟିକଲଚର୍ ଥିବ, ଫରେଷ୍ଟାରୀ, ଆନିମାଲ୍ ହଜବେଣ୍ଡାରୀ ଆଉ ଭେଟେନାରୀ ସାଇନ୍ସ, ଏମିତି କିଛି ରହିଛି, ବହୁତ କିଛି ରହିଛି। ତ ସ୍କେଲ୍ ଟୁରେ ମଧ୍ୟ ରହିଛି ବ୍ୟାଚଲର ଡିଗ୍ରୀ ଡିସିପ୍ଲିନ୍ ଫ୍ରମ୍ ଏନି, ଏଇଟା ବି ମଧ୍ୟ ସେମିତି ରହିଛି ଯେ ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ ବା ଆପଣ କୌଣସି ସାଇନ୍ସ ଷ୍ଟୁଡେଣ୍ଟ ବା ଏମିତି ଥିବେ, ସେଇଭଳିଆ ଯଦି ହେବେ ତାହେଲେ ଆପଣ ପକାଇପାରିବେ। କିନ୍ତୁ ପ୍ରଥମ ପୋଷ୍ଟଟା ରହିଲା ଓ ଏ ପାଇଁ ପୁରା ସମସ୍ତେ ଏଲିଜିବଲ୍, ଯେଉଁଟାକି +3 ଯେଉଁମାନେ କମ୍ପ୍ଲିଟ୍ କରିଥିବେ, ତ ସେମାନେ ଏଲିଜିବଲ୍ ରହିଛନ୍ତି। ଦେନ୍ ଆଉ ଅନ୍ୟାନ୍ୟ ଯେଉଁଟା ରହିଲା ଟିକେ ଆପଣମାନଙ୍କର, ଏଇଟା ଅଫିସର ଯେଉଁଟାକି ଏସ୍ ଓ ଯେଉଁଟା ରହିଛି, ତ ଏସ୍ଓରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ଗ୍ରାଜୁଏସନ୍ ହେଇଥିଲେ କରିପାରିବେ। ତ ତାପରେ ରହିଲା, ତ ଆପଣମାନଙ୍କର ଅନ୍ୟାନ୍ୟ ଯେଉଁ ପୋଷ୍ଟ ବି ରହିଲା, ଅଳ୍ପ ସ୍ୱଳ୍ପ ପୋଷ୍ଟ ରହିଛି। ତ ତା ଭିତରେ କ୍ୱାଲିଫିକେସନ୍ ମଧ୍ୟ ସେଭଳିଆ ଟିକେ ଡିଫରେଣ୍ଟ ରହିଛି। ତ ଯେଉଁମାନେ ମିନିମମ୍ କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ ହୋଇଥିବା ଦରକାର, ତ ଏଇଟା ଆମେ ଜାଣିଲେ। ତ ଆଉ ସ୍ପେଶିଆଲି ଯାହା ଥିବ, ସେସବୁ ମଧ୍ୟ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଟିକେ ଦେଖିବା ଯେ ଆମର ଓଡ଼ିଶାରେ କେମିତି କ'ଣ ରହିଛି, କେତେ ପୋଷ୍ଟ ରହିଛି। ତାପରେ ନଜର ପକାଇବା। ନଜର ପକାଇବା ପରେ ଦେଖିବା ଯେ ତା'ର ସିଲାବସ୍ଟା କ'ଣ ରହିଛି। ତ ସିଲାବସ୍ ତ ଏଇଠି ଆପଣ ପାଇଯିବେ। ଟୋଟାଲି ଏଇଠି ସିଲାବସ୍ ରହିଛି ଯେ ରିଜନିଂ ଅଛି, ରିଜନିଂରେ କ'ଣ କ'ଣ ସବୁ ରହିଛି ଏଠି ଟୋଟାଲ୍ ଦେଇସାରିଛି। ଦେନ୍ ଅଛି ଆପଣଙ୍କର ଏଇଟା ରିଜନିଂ ସରିଲା। ଦେନ୍ ଏଇଠି ଆପଣଙ୍କର ଅଛି ମେନ୍ ଏକ୍ଜାମ୍ରେ କ'ଣ ରହୁଛି? ରିଜନିଂ, କମ୍ପ୍ୟୁଟର, ଜିଏ ରହୁଛି, ଇଂଲିଶ ରହୁଛି, ହିନ୍ଦୀ ଲାଙ୍ଗୁଏଜ୍ ରହିଛି, ଆଉ ନ୍ୟୁମେରିକ୍ ଏବିଲିଟି ଅଛି। ଆଉ ସ୍କେଲ୍ ଟୁରେ ମଧ୍ୟ ସେ ଆଇରେ ମଧ୍ୟ ଏମିତି ରହିଛି। ତ ଏକ୍ଜାମ୍ ହିଁ ଯେମିତି ଯାହା ଚଳିବ, କିନ୍ତୁ ଆମେ ପୋଷ୍ଟକୁ ଆମେ ଫୋକସ୍ କରିବା ବର୍ତ୍ତମାନ ଯେ ଆକ୍ଚୁଆଲି ଓଡ଼ିଶାରେ କେତେ ପୋଷ୍ଟ ରହିଛି ଆଉ ଟୋଟାଲ୍ ଅଦର ଷ୍ଟେଟ୍ ମାନଙ୍କରେ କେତେ ପୋଷ୍ଟ ରହିଛି, ଟୋଟାଲ୍ ତାକୁ ହିଁ ନଜର ପକାଇବା। ତ ଏଇଠି ଆସିଗଲା, ତ ଆପଣମାନଙ୍କର ପୋଷ୍ଟ ସବୁ ରହିଛି, ତ ଦେଖିନିଅନ୍ତୁ। ଏଇଠି ଆମେ ଓଡ଼ିଶାରେ ଦେଖିବା। ଟୋଟାଲ୍ ଓଡ଼ିଶାକୁ ଏଇଠି ମୁଁ ଠିକ୍ ଚିହ୍ନ ମାରିଦେଲି। ତ ଏଇଠୁ ଏତିକି ଭିତରେ ରହିଲା ଓଡ଼ିଶା। ଏଠି ଆପଣଙ୍କୁ ମାର୍କ କରିଦେଲି। ତ ଏଇ ଓଡ଼ିଶାରେ ଆପଣମାନେ ଦେଖିପାରୁଥିବେ ଯେ ଏଇ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି, ଓଡ଼ିଶାରେ ରହିଲା ଆପଣଙ୍କର ଏସିରେ ରହୁଛି 50। ଏଇଠି ଦେଖିପାରୁଥିବେ, ମୁଁ ଆଉ ଥରେ ଓଡ଼ିଶାକୁ ଆପଣମାନେ ପଢ଼ିପାରୁଥିବେ, ଏଇଠି ଠିକ୍ ଚିହ୍ନ ମାରିଦେଉଛି। ଏଇଠି ଓଡ଼ିଶା ରହିଛି। ତ ଏ ଜାଗାରେ ଓଡ଼ିଶା ରହିଛି। ତ ଓଡ଼ିଶାର ଯେଉଁ ପୋଷ୍ଟ ରହିଛି, ଆପଣମାନେ ଜାଣିପାରୁଥିବେ ଯେ ପୋଷ୍ଟଟା ଏଇ ଜାଗାରେ ହିଁ ରହିଛି। ତ ଓଡ଼ିଶା ପାଇଁ ଯେଉଁ ଏସିରେ ଆପଣଙ୍କର 50ଟି, ଏସ୍ ଟି ରହୁଛି 69ଟି, ଓ ବି ସି ହେଉଛି 34 ଆଉ ଇ ଡବ୍ଲ୍ୟୁ ଏସ୍ 30। ଟୋଟାଲ୍ ଆମର ଜେନେରାଲରେ ରହୁଛି କ'ଣ 126ଟି। ଟୋଟାଲ୍ ଏମିତି ରହିଛି, ଟୋଟାଲ୍ ଏମିତି ରହିଛି 309ଟି ପୋଷ୍ଟ ରହିଛି। ତ ଆଉ ଅନ୍ୟାନ୍ୟ ରହିଛି 3ଟା, 3 6ଟା, 3 12ଟା ରହିଛି। ଟୋଟାଲ୍ ଆପଣ ଧରି ନିଅନ୍ତୁ 320ଟା ପୋଷ୍ଟ ରହିଛି। ତ 320ଟା ପୋଷ୍ଟ ଆପଣ ଓଡ଼ିଶା ଉପରେ ପାଇଲେ। ଆଉ ଅଲ୍ ଇଣ୍ଡିଆ ବେସିସ୍ରେ ଆପଣ ଦେଖିଲେ, ଟୋଟାଲ୍ ଯଦି ଅଲ୍ ଇଣ୍ଡିଆରେ ଆପଣ ଦେଖିବେ ଯେ 13,279ଟି ପୋଷ୍ଟ ରହିଛି। ତ ସବୁ ପିଲା ଏହାକୁ ଆପ୍ଲାଏ କରିପାରିବେ, ଯେ ଯେଉଁଠି ପାରିଲେ ଚାହିଁଲେ ବି ଆପ୍ଲାଏ କରିପାରିବେ, ଅଦର ଷ୍ଟେଟ୍ରେ ବି କରିପାରିବେ, କିନ୍ତୁ ଓଡ଼ିଶାରେ ଏତିକି ପୋଷ୍ଟ ରହିଛି। ଆଉ ଯଦି ଆପଣମାନେ କମ୍ପିଟିସନ୍ କରନ୍ତି ବି, ତ ଆପଣ ଅତି ସୁନ୍ଦର ଭାବରେ ପ୍ରିପାରେସନ୍ ହେଲେ ଏଇ ଜାଗାରେ ହିଁ ପାଇପାରିବେ। ତ ଯଦି ସମ୍ପୂର୍ଣ୍ଣ ଏ ଡିଟେଲ୍ସ ନେବା ପାଇଁ ଚାହୁଁଛନ୍ତି, ତ ମୋର ଡେସ୍କ୍ରିପସନ୍ରେ ଏଇ ଲିଙ୍କଟି ଦେଇଦେଉଛି। ଆପଣମାନେ ଏହାର ନୋଟିଫିକେସନ୍ ସମ୍ପୂର୍ଣ୍ଣ ପଢ଼ିପାରିବେ, ଦେଖିପାରିବେ ଏବଂ ସିଲାବସ୍ କ'ଣ କ'ଣ ରହିଛି, କେମିତି ପ୍ରିପାରେସନ୍ ନେବେ ତା ବିଷୟରେ ପୁରା ଟୋଟାଲ୍ ଜାଣିପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଅତି ସଂକ୍ଷିପ୍ତରେ ଆପଣଙ୍କୁ ମୁଁ ଗୋଟେ ଇନଫର୍ମେସନ୍ ଦେଇପାରିଛି ଜବ୍ ଆଲର୍ଟ। ତ ଧନ୍ୟବାଦ, ଜୟ ଜଗନ୍ନାଥ।